ରିଲ୍ସ ବାଲି ବହୁ ଓଡ଼ିଆ କାହାଣୀ। ପ୍ରଜ୍ଞାକୁ ରିଲ୍ସ ବନେଇବା ବହୁତ ପସନ୍ଦ। ଆଉ ସେ ଦିନ ରାତି ରିଲ୍ସ ବନେଇବାରେ ଲାଗିଥାଏ। ଖାଇବା ସମୟରେ, ପିଇବା ସମୟରେ, ଘରେ, କଲେଜରେ ସବୁଠି ରିଲ୍ସ ବନାଉଥାଏ। ରିଲ୍ସ ବନାଉଥିବାରୁ ପୁରା କଲେଜରେ ତାକୁ ସମସ୍ତେ ଜାଣନ୍ତି। ଯେତେବେଳେ ତା ରିଲ୍ ସମସ୍ତଙ୍କୁ ପସନ୍ଦ ଆସେ, କିନ୍ତୁ ସେତେବେଳେ ତା ମା' ମନୀଷା ତା ପାଇଁ ଚିନ୍ତାରେ ପଡ଼ିଯାଇଥାଏ। ସବୁଦିନ ଖାଇବା ସମୟରେ ସ୍ମିତା ଯେତେବେଳେ ରିଲ୍ସ ବନାଉଥାଏ, ସେତେବେଳେ ମନୀଷା କହେ, ଆରେ ଗୋଟେ ମିନିଟ୍ ବି ଶାନ୍ତି ନାହିଁ ଏ ଝିଅକୁ। ଆରେ ଖାଇବା ତ ଆରାମସେ ଖାଇଦେ, କିନ୍ତୁ ନାହିଁ, ଆରେ କିଛି ସମୟ ରିଲ୍ସ ନ ବନେଇଲେ ଆକାଶ ଛିଣ୍ଡି ପଡ଼ିବନି। ଆରେ ମା', ୟାକୁ ହିଁ ତ କହନ୍ତି ଦୃଢ଼ ପ୍ରତିଜ୍ଞା। ତୁ ବୁଝିପାରିବୁନି ଏସବୁ। ହେ ଭଗବାନ, ଏ ଝିଅକୁ ଟିକେ ଭଲ ବୁଦ୍ଧି ଦିଅ। ଯେତେବେଳେ ଦେଖ ତେଢ଼ା ବଙ୍କା ମୁହଁ କରି ରିଲ୍ସ ବନେଇଲା। ମନୀଷାର କଥା ପ୍ରଜ୍ଞାକୁ କିଛି ବି ପ୍ରଭାବ ପକାଉନଥାଏ। ଆଉ ସେ ଖାଇତେ ଖାଇତେ ପୁଣି ତା'ର ରିଲ୍ସ ବନେଇବା ଆରମ୍ଭ କରିଦେଲା। ଦିନ ଗଡ଼ି ଚାଲିଲା। ପ୍ରଜ୍ଞାର କଲେଜ ସରି ଆସିଲା। ତାପରେ ସବୁଦିନ କେହି ନା କେହି ପ୍ରଜ୍ଞାର ବାହାଘର କରିବାକୁ ପରାମର୍ଶ ଦେବାକୁ ମନୀଷାକୁ ଆସିଯାଆନ୍ତି। ସମସ୍ତେ ଠିକ୍ କହୁଛନ୍ତି, ପ୍ରଜ୍ଞାର ବାହାଘର କରିଦେଲେ ଠିକ୍ ହେବ। ନିଜ ଘର କାମରେ ଯେତେବେଳେ ବ୍ୟସ୍ତ ହୋଇଯିବ ନା, ଆପେ ଆପେ ନାଚ ଗୀତ ସବୁ କୁଆଡ଼େ ବନ୍ଦ ହେଇଯିବ। ମନୀଷା ଆଉ ପ୍ରେମ ପ୍ରଜ୍ଞା ପାଇଁ ଗୋଟେ ଭଲ ପୁଅ ଦେଖିବାକୁ ଲାଗିଲେ। ସେତେବେଳେ ପ୍ରଜ୍ଞା ପାଇଁ ବିକିର ପ୍ରସ୍ତାବ ଆସିଲା। ବିକି ପ୍ରଜ୍ଞାକୁ ତା'ର ରିଲ୍ସ ଦେଖି ପସନ୍ଦ କରିଥିଲା। ତା ପରଦିନ ବିକି ତା ମା' ବାପାଙ୍କ ସହିତ ପ୍ରଜ୍ଞାର ଘରକୁ ଆସିଲା ପ୍ରଜ୍ଞାକୁ ଦେଖିବାକୁ। ପ୍ରଜ୍ଞା ଗୋଟେ ସୁନ୍ଦର ଶାଢ଼ୀ ପିନ୍ଧି ହାତରେ ଚା ନେଇ ଆସିଲା। ଯେତେବେଳେ ବୋହୂ ବିକିର ପସନ୍ଦ, ଆମର ବି ପସନ୍ଦ। ସମୁଦୁଣୀ, ଆପଣ ବାହାଘର ତୟାରୀ ଆରମ୍ଭ କରିଦିଅନ୍ତୁ। ହା ହା ହା। ଥରେ ପୁଅ ଆଉ ଝିଅ କଥାବାର୍ତ୍ତା କରିନେବେ ତ ଭଲ ରହିବ। ହଁ, କ'ଣ ପାଇଁ ନୁହଁ। ମନୀଷା ବିକିକୁ ପ୍ରଜ୍ଞାର ରୁମ୍କୁ ପଠାଇଲା, ଯେଉଁଠିକି ପ୍ରଜ୍ଞା ରିଲ୍ସ ବନାଉଥିଲା। ବିକି ଯେତେବେଳେ ସେଠି ପହଞ୍ଚିଲା, କହିଲା, ମୋ ସହିତ ଯଦି ରିଲ୍ସ ବନାନ୍ତ ତାହେଲେ ଆହୁରି ଭଲ ହୁଅନ୍ତା। ହଁ, ଆସିଗଲଣି ତ ତାହେଲେ ରିଲ୍ସ ବନେଇ ଦେଉଛି ଆପଣଙ୍କ ସହିତ। ଦୁଇ ଜଣ ମିଶି ରିଲ୍ସ ବନେଇଲେ, ଆଉ ତାକୁ ସାଙ୍ଗେ ସାଙ୍ଗେ ପୋଷ୍ଟ ବି କରିଦେଲେ। ଆରେ ଯେତେବେଳେ ତମେ ଶାଢ଼ୀ ପିନ୍ଧି ଆସିଲନି, ମୋତେ ଲାଗିଲା କି ମୁଁ ଆଉ ଭୁଲ ଘରକୁ ଆସିନାହିଁ ତ। ଏବେ ଠିକ୍ ଅଛି। ଦୁଇ ଜଣଙ୍କର ବାହାଘର ଠିକ୍ ହେଇଗଲା। ବାହାଘର ଦିନ ପ୍ରଜ୍ଞା ତା'ର ରିଲ୍ସ ବନେଇବାକୁ ଭୁଲି ନଥାଏ। ଏମିତିକି ବର ଆସିବା ଟାଇମ୍ରେ ବି ନାଚି ଗୀତ କରି ରିଲ୍ସ ବନାଉଥାଏ। ସମସ୍ତେ ପ୍ରଜ୍ଞାର ପ୍ରଶଂସା କରୁଥାନ୍ତି। ଆଉ ପ୍ରଜ୍ଞା ନାଚି ଗାଇ ଖୁସିରେ ତା ଶାଶୁଘରକୁ ଚାଲିଗଲା। ସବୁ ଠିକ୍ ଠାକ୍ ଚାଲିଥାଏ। ପ୍ରଜ୍ଞା ଏବେ ବି ଦିନସାରା ସବୁ ଜିନିଷର ରିଲ୍ସ ବନାଉଥାଏ। ଏମିତି ହେଇ କିଛି ଦିନ ବିତିଗଲା। କିନ୍ତୁ କିଛି ଦିନ ପରେ ଯେବେ ସୁନିତା କହେ, ବୋହୂ, ଏ ରିଲ୍ସ ସହିତ କିଛି କାମ ବି କର। ଆଉ ତତେ କ'ଣ କ'ଣ ସବୁ ବନେଇବା ଆସେ ଟିକେ କହିଲୁ। ମା', ଏମିତି ତ ସମସ୍ତେ କହନ୍ତି ମୁଁ ସବୁ ଜିନିଷ କିଛି ଭଲ ବନାଏ, କିନ୍ତୁ ମୋତେ ଲାଗୁଛି କି ମୁଁ ମ୍ୟାଗି ଭଲ ବନେଇ ପାରିବି। ହଁ, ଆଉ କଫି ବି ଭଲ ବନେଇ ପାରିବି। ଆଉ ମୁଁ ତ ସବୁଠୁ ଭଲ ମୁହଁ ବି ବନେଇ ପାରେ। ହଁ, ଠିକ୍ ଅଛି, ଠିକ୍ ଅଛି। ସୁନିତା ତା ମୁଣ୍ଡରେ ହାତ ଦେଇ ବସେ। ବୋହୂ, କିଛି ଖାଇବା ବନେଇବି କାଶ ଶିଖି ଯାଇଥାନ୍ତୁ। ମା', ମୁଁ ବହୁତ ବଡ଼ ଗୋଟେ ପ୍ଲାନିଂ କରୁଛି। ବହୁତ ଶୀଘ୍ର ମୁଁ ଫେମସ୍ ହେଇଯିବି। ଆଉ ଆମେ ଶାଶୁ ବୋହୂ ମିଶି ରାଜ କରିବା, ରାଜ। ନା, ଆଉ କିଛି କାମ କରିବାକୁ ପଡ଼ିବ। ଲୋକଙ୍କର ତ ଲମ୍ବା ଲାଇନ୍ ଲାଗିଯିବ ଆଉ ଆମକୁ ଦେଖା କରିବାକୁ। ତ ମୁଣ୍ଡ ଖରାପ ହୋଇଗଲାଣି କି କ'ଣ ବୋହୂ? ହଁ, ହସ ମଜା ଯାଏ ଠିକ୍ ଅଛି, କିନ୍ତୁ ଏମିତି ଘର ଚାଲେନି। ଯେତେ ଜଲ୍ଦି ସମ୍ଭବ ଏ ଘରର ଚାଲିଚଳଣିକୁ ସବୁ ଶିଖିନେ। ପ୍ରଜ୍ଞା ମୁହଁ ଫୁଲେଇ ଚାଲିଯାଏ। ଆଉ ଯାଇ ସାଙ୍ଗେ ସାଙ୍ଗେ ତା ରିଲ୍ସ ବନେଇବାରେ ଲାଗିଯାଏ। ଏହା ଦେଖି ସୁନିତାର ରାଗ ମୁଣ୍ଡ ଉପରକୁ ଉଠିଯାଏ। ବିକି ତା ଘରେ ପହଞ୍ଚିଲା ପରେ ସୁନିତା ବିକିକୁ ସବୁ କଥା କହେ। ବିକି ପ୍ରଜ୍ଞାର ଏମିତି କାମକୁ ବିରକ୍ତ ହେଉଥାଏ। ବିକି, ମା', ତୁ ଚିନ୍ତା କରନା, ମୁଁ ସବୁ ଦେଖିଦେବି।
ବିକି ରୁମ୍କୁ ଯାଏ ଆଉ ସେଠି ଯାଇ ଦେଖେ ପ୍ରଜ୍ଞା ପୁଣି ରିଲ୍ସ ବନଉଛି। ବିକି ବହୁତ ଭଲରେ ଧୀରେ ପ୍ରଜ୍ଞାକୁ ବୁଝାଏ ଯେ ପ୍ରଜ୍ଞା ମୁଁ ଏସବୁ ପାଇଁ ତମକୁ ମନା କରୁନି, କିନ୍ତୁ ସବୁବେଳେ ତ ଏମିତି ଭଲ ଲାଗିବନି ନା, ବୁଝିବାକୁ ଚେଷ୍ଟା କର। ମୋତେ ବି ତମର କିଛି ସମୟ ଦରକାର। ଯେତେବେଳେ ମୁଁ ଅଫିସରୁ ଆସୁଛି ମୋତେ ସମୟ ଦେବା ବଦଳରେ ତମେ ଏଥିରେ ଲାଗି ରହୁଛ। ତମେ ବେଶୀ ଭାବୁଛ। ତମେ ବି ମୋ ସହିତ ମିଶି ରିଲ୍ସ ବନାଅ ନା, ତମକୁ ବି ବହୁତ ମଜା ଆସିବ। ତମେ ଭଲରେ କିଛି କଥା ବୁଝିପାରୁନ। ମୁଣ୍ଡ ଖରାପ ହୋଇଗଲାଣି କି ତମର? ଏଇ ରିଲ୍ସ ବନେଇବା ଚକ୍କରରେ ଯଦି ତମେ ତମ ଆବଭାବ ନ ବଦଳାଅ ତାହେଲେ ମୁଁ ଛାଡ଼ି ଚାଲିଯିବି। ତମେ ପ୍ରସ୍ତାବ ନେଇ ଆସିଥିଲ, ମୋତେ ପୁଅମାନଙ୍କର କମି ନଥିଲା ନା ଆଜି ବି ଅଛି। ବିକି ରାଗି କବାଟ ବନ୍ଦ କରି ଚାଲିଗଲା। ଧୀରେ ଧୀରେ ପ୍ରଜ୍ଞାଠୁ ବିକି ଦୂର ହେବାକୁ ଲାଗିଲା। ଦିନେ ମନୀଷା ପ୍ରଜ୍ଞାକୁ ଭେଟିବାକୁ ତା ଶ୍ୱଶୁର ଘରକୁ ଗଲା। ସମୁଦୁଣୀ ଆସିଛନ୍ତି ତ କିଛି ଦିନ ରହିଯାଆନ୍ତୁ, ତମର ହିଁ ଘର। ହଁ ମା, ବହୁତ ଦିନ ହେଲାଣି ତୋ ସହ ମୁଁ ଗୋଟେ ବି ରିଲ୍ସ ବନେଇନି। ପ୍ରଜ୍ଞା ସଙ୍ଗେ ସଙ୍ଗେ ତା ଫୋନରେ ରିଲ୍ସ ଅନ୍ କରିଦିଏ। ଏସବୁ ମୋ ଦ୍ୱାରା ହେବ ନାହିଁ। କ'ଣ ଆଜି ଯାଏଁ ତୋର ଏ ରଙ୍ଗ ଢଙ୍ଗ ରିଲ୍ସ ଭୂତ ଯାଇନି? ସମୁଦୁଣୀ ତମେ କ'ଣ ୟାକୁ କିଛି କହୁନ? ଯେତେବେଳେ ତମେ କିଛି କରିପାରିଲନି ମୁଁ କ'ଣ କରିପାରିବି? ଶାଶୁ ତ ଏମିତିରେ ବି ବଦନାମ। ସନ୍ଧ୍ୟାରେ କରେଣ୍ଟ ଚାଲିଯାଇଥାଏ। ମନୀଷା ପ୍ରଜ୍ଞା କହେ ମୋ ଗୋଡ଼ ବହୁତ ପୀଡ଼ା ହେଉଛି, ତୁ ଲାଇଟ୍ର କିଛି ବ୍ୟବସ୍ଥା କରନା ଝିଅ। ମହମବତୀ ଜାଳି ଦେଉଛି ମା। ପ୍ରଜ୍ଞା ଗୀତ ଗାଇ ଗାଇ ମହମବତୀଟିଏ ଜାଳେ ଆଉ ଝରକା ପାଖରେ ରଖିଦେଇ ଚାଲିଯାଏ। ମନୀଷାକୁ ବହୁତ ପୀଡ଼ା ହେଉଥାଏ, ତେଣୁ ସେ ସେଇଠି ଶୋଇଯାଏ। ପ୍ରଜ୍ଞା ତାର ସବୁଦିନ ପରି ରିଲ୍ସ କରିବାରେ ଲାଗିଯାଏ। ସେପଟେ ମହମବତୀର ନିଆଁ ଝରକା ପରଦାରେ ବାଜି ନିଆଁ ଧରି ଦେଇଥାଏ ଆଉ ମନୀଷା ରୁମ୍ରେ ନିଆଁ ଲାଗିଯାଇଥାଏ। ମନୀଷା ବଞ୍ଚାଅ ବଞ୍ଚାଅ, କିଏ ଅଛ ବଞ୍ଚାଅ। ସମସ୍ତେ ଦୌଡ଼ିଗଲେ। ବିକି ନିଆଁ ଲିଭେଇଲା, କିନ୍ତୁ ସେତେବେଳେ ଯାଏ ମନୀଷା ଅଧା ଜଳି ଯାଇଥାଏ। ପ୍ରଜ୍ଞା ମନୀଷାର ଅବସ୍ଥା ଦେଖି କାନ୍ଦିବାକୁ ଲାଗିଲା। ବିକି ସାଙ୍ଗେ ସାଙ୍ଗେ ମନୀଷାକୁ ହସ୍ପିଟାଲ ନେଇ ଆଡମିସନ୍ କରାଏ। ଦେଖିନେଲ ତ, ତମର ଏଇ ନାଚ ଗୀତ ପାଇଁ ତମ ମାଙ୍କ ଜୀବନ ଯାଉ ଯାଉ ବଞ୍ଚିଗଲା। ଏବେ ଜଣା ନାହିଁ ତୁମେ ଆହୁରି କ'ଣ ଚାହୁଁଛ। ୟାଙ୍କ ଦେହର କଣ୍ଡିସନ୍ ଭଲ ନାହିଁ, ଅଧେରୁ ଅଧିକ ଜଳିଯାଇଛି। ପ୍ରଜ୍ଞା କାନ୍ଦି କାନ୍ଦି ମନ୍ଦିର ଯାଏ ଆଉ ଭଗବାନଙ୍କ ଆଗରେ କହେ ହେ ଭଗବାନ, ମୋ ମାଆକୁ ଠିକ୍ କରିଦିଅ। ମୁଁ ରାଣ ଖାଉଛି, ଆଜିଠୁ ଏ ରିଲ୍ସ ବନେଇବା ଛାଡ଼ିଦେବି। ବାସ୍ ମୋ ମାଆକୁ ମୋତେ ଫେରେଇ ଦିଅ ଭଗବାନ। 2 ଦିନ ଗଲା ପରେ ଧୀରେ ଧୀରେ ମନୀଷା ଠିକ୍ ହେବାକୁ ଲାଗିଲା। ଡକ୍ଟର, ପେସେଣ୍ଟ ଏବେ ଠିକ୍ ଅଛନ୍ତି, ଏବେ ଆପଣମାନେ ତାଙ୍କୁ ଭେଟି ପାରନ୍ତି। ସମସ୍ତେ ମନୀଷାକୁ ଭେଟିବା ପାଇଁ ଗଲେ। ପ୍ରଜ୍ଞା ସମସ୍ତଙ୍କ ସାମ୍ନାରେ ତା ଫୋନ୍ ଭାଙ୍ଗିଦିଏ। ମୋତେ କ୍ଷମା କରିଦେ ମା, ସମସ୍ତଙ୍କ କଥାକୁ ମୁଁ ମାନିଲିନି। ଝିଅ, ସବୁ ଜିନିଷ ଜରୁରୀଠୁ ଅଧିକ ହେଲେ ଖରାପ। ମୁଁ ତୋତେ ତ କେବେ ରିଲ୍ସ ବନେଇବାକୁ ମନା କରିନି, କିନ୍ତୁ ସବୁବେଳେ କରିବା ଠିକ୍ ନୁହଁ। ମୁଁ ମୋର ଭୁଲ ବୁଝିପାରିଲି ମାମା, ମୋତେ କ୍ଷମା କରିଦିଅ ପ୍ଲିଜ୍ ମାମା। ସେଇ ଦିନଠୁ ପ୍ରଜ୍ଞା ତା ରିଲ୍ସ ବନେଇବା ଛାଡ଼ି ନିଜ ଘର କାମରେ ଲାଗିଯାଏ। ଥ୍ୟାଙ୍କ ୟୁ। ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।